ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇବି, ଯାହାକି PM କିଷାନ ସମ୍ମାନନିଧି ଯୋଜନା, ଯାହାର ଦ୍ୱିତୀୟ ସରି ପ୍ରଥମ କିସ୍ତି ଯାହାର ସମସ୍ତ କୃଷକ ପାଇସାରିଥିଲେ ଏବଂ ଯାହାର ଦ୍ୱିତୀୟ କିସ୍ତିରେ ଟଙ୍କା ବାକି ଥିଲା କେଉଁଦିନ ଆସିବ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେଉଁଦିନ ଆସିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଦ୍ୱିତୀୟ କିସ୍ତିରେ ଟଙ୍କା କେଉଁଦିନ ଆସିବ ଏବଂ ପ୍ରମାଣ ସହିତ ଜଣାଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତ କୃଷକ ଏହି ଭିଡ଼ିଓକୁ ଜାଣିବା ପାଇଁ ବା ଟଙ୍କା କେଉଁଦିନ ଆସିବ ଜାଣିବା ପାଇଁ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କଥା ଉଠୁଛି ଦ୍ୱିତୀୟ କିସ୍ତିରେ ଟଙ୍କା କେଉଁଦିନ ଆସିବ। ସମସ୍ତଙ୍କ ମନରେ ଏହି ଦ୍ୱନ୍ଦ୍ୱ ରହିଥିଲା, ଯାହାକି ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କ୍ଲିୟର କରିଦେବି। ଫ୍ରେଣ୍ଡସ୍, ଗତକାଲି ମୁଁ ଏଇ ୱେବସାଇଟ୍ରେ ଏହାର PM କିଷାନ ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ ଗୋଟେ ଅପସନ୍ ଅଛି, କଣ୍ଟାକ୍ଟ ଅସ୍ ଅପସନ୍ ଅଛି। ଏଇ ଅପସନ୍କୁ ଯାଇ ମୁଁ କଲ୍ କରିବା ଚେଷ୍ଟା କରିଥିଲି ଏବଂ କଷ୍ଟମର କେୟାର ସହିତ କଥା ହେଇଥିଲି, ଯାହାକି ତାଙ୍କ କହିବା କଥା ଅନୁଯାୟୀ ଅକ୍ଟୋବର 1 ତାରିଖ ମାତ୍ର ଆଉ 2-3 ଦିନ ପରଠାରୁ 1 ତାରିଖଠାରୁ PM କିଷାନ ଯୋଜନାର ଦ୍ୱିତୀୟ କିସ୍ତିରେ ଟଙ୍କା ଆସିବା ଆରମ୍ଭ ହୋଇଯିବ। ସୋ ଫ୍ରେଣ୍ଡସ୍, ଆପଣ ଯଦି ପାଇନାହାନ୍ତି, ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି, ତା ବି ମୁଁ ଏଇ କଷ୍ଟମର କେୟାର ସହିତ କଥା ହେଇଥିଲି, ପଚାରିଥିଲି ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି ସେମାନଙ୍କ କରିବେ ନା, ସେମାନଙ୍କୁ ଏକା ସାଙ୍ଗରେ ତ ମିଳିବନି, କିନ୍ତୁ ତାଙ୍କ କହିବା କଥା ଥରେ ମିଳୁଛି 6,000 ପୁଣି ସରି 2,000 ପୁଣି ଆଉ ଗୋଟେ କିଛି ଦିନ ଛାଡ଼ି ପୁଣି ଆପଣଙ୍କୁ 2,000 ମିଳିଯିବ। ସୋ ଫ୍ରେଣ୍ଡସ୍, ଯାହାକି ଆପଣ ଦୁଇଟି କିସ୍ତିରେ ଟଙ୍କା ଏକାସାଙ୍ଗରେ ପାଇପାରିବେନି, କିନ୍ତୁ ଥରେ ଥରେ ନିହାତି ଭାବରେ ପାଇପାରିବେ। ଫ୍ରେଣ୍ଡସ୍, ଅକ୍ଟୋବର 1 ତାରିଖଠାରୁ PM କିଷାନ ସମ୍ମାନ ଯୋଜନାରେ ଆପଣଙ୍କୁ ପଇସା ମିଳିବା ଆରମ୍ଭ ହୋଇଯିବ, 2,000 ଟଙ୍କା ମିଳିବା ଆରମ୍ଭ ହୋଇଯିବ, ଯାହାକି ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ଥିଲା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯଦି ପାଇନାହାନ୍ତି ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଯଦି ପାଇଛନ୍ତି ମଧ୍ୟ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଭାବୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଗୋଟେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନର ଭିଡ଼ିଓ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।